हाँ ଦଉନ ଠାକୁର ପାଖକୁ ପଳେଇବ ଠାକୁର ପାଖକୁ ଟେକିକି ନେବେ ତୁ ଏମିତି ହେଲେ ତୁ ଆଗେ ଦଉନୁ ତାକୁ ଦିଅ ସେ ଦଉ ଆଉ ଜଣେ ବସିଥିବ ସେପଟେ ଆଜ୍ଞା ସେପଟ ଗେଟ୍ରେ ଜଣେ ବସିଥିବ ହଁ ସେ ଜଣେ ଥିବ ଗୋଟେ ପାର୍ବତୀ ସେପଟେ ଥିବ କହିଲେ ମୁଁ ତମକୁ ଆଜି ପଠେଇଦେମି ଦିଟା ଭିତରେ ପୁଣ୍ୟ କରିବାକୁ ଆସିଛ ନା ଦର୍ଶନ କରିବ ସେଟା ରହିଯାଇଛି ଭାଇ ସେଟା କଣ ପାଇଁ ରହିଯାଇଛି ତୁ ନାଇଁ ଫୋନ କରିଥିଲି କାଲି ଭାଇକି ହଁ ଦି ଜଣ ତ ଯାଇନି ଯାଇନି ଅଟକି ଯାଇଛି ସେଟା ଆଜିକାଲି ଚଳିବ ବୁଝିପାରିଲେ ଦିଅ ପାଣି ପିଇବ ଜଳିଖିଆ ଖାଇବ କମ୍ବଳ ଦାର ତ ଘରେ ଯାଇକି ଶୋଇବ